ଜୟ ସୀତାରାମ। ଦୈନିକ ରାଶି ଫଳକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, 2026 ମସିହା, ସୋମବାର। ଆଜି ଶ୍ରାବଣ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ ଘଣ୍ଟା 5ଟା 30 ମିନିଟ୍ 38 ସେକେଣ୍ଡ ଗତେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 6ଟା 7 ମିନିଟ୍ 4 ସେକେଣ୍ଡ ଗତେ। ଆଜି ମିଥୁନ ରାଶିର ଘାତବାର। ଆଜି ବୃତ୍ତେ ଏକ ପାଦ ପୁଷ୍କର, ରାତ୍ର 8ଟା 28 ଗତେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଆଜିର ଦ୍ୱାଦଶୀ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ପୋଇ ଖାଇବା ମନା। ଆଜିର ଅମୃତ ବେଳା ଦିନ ଘଣ୍ଟା 7ଟା 12 ମଧ୍ୟେ, ଦିନ ଘଣ୍ଟା 10ଟା 31 ଗତେ, ଦିନ ଘଣ୍ଟା 1 1 ମଧ୍ୟେ, ଦିନ ଘଣ୍ଟା 3ଟା 30 ଗତେ, ସନ୍ଧ୍ୟା ଘଣ୍ଟା 5ଟା 10 ମଧ୍ୟେ, ରାତ୍ର ଘଣ୍ଟା 9ଟା 5 ଗତେ, ରାତ୍ର ଘଣ୍ଟା 9ଟା 51 ମଧ୍ୟେ, ରାତ୍ର ଘଣ୍ଟା 12ଟା 56 ଗତେ, ରାତ୍ର ଘଣ୍ଟା 2ଟା 28 ମଧ୍ୟେ। ଆଜିର ମହେନ୍ଦ୍ର ବେଳା ରାତ୍ର ଘଣ୍ଟା 7ଟା 33 ଗତେ, ରାତ୍ର ଘଣ୍ଟା 9ଟା 5 ମଧ୍ୟେ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ନୂତନ ସୁଯୋଗ ମିଳିବ, ଧୈର୍ଯ୍ୟ ରଖି କାମ କରନ୍ତୁ। ବୃଷ ରାଶି, ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ପରିବାରରେ ଶାନ୍ତି ରହିବ। ମିଥୁନ ରାଶି, ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ ସଫଳତା ସହଜରେ ଆସିବ। କର୍କଟ ରାଶି, ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ, ମନ ଖୁସି ରହିବ। ସିଂହ ରାଶି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଦୂର ହେବ। କନ୍ୟା ରାଶି, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ। ତୁଳା ରାଶି, ବ୍ୟବସାୟରେ ଲାଭ ମିଳିବ ଓ ଦାମ୍ପତ୍ୟ ଜୀବନ ମଧୁମୟ ହେବ। ବିଛା ରାଶି, କଠିନ ପରିଶ୍ରମର ଫଳ ମିଳିବ, ଶତ୍ରୁମାନେ ଦୂରେଇ ଯିବେ। ଧନୁ ରାଶି, ଭାଗ୍ୟର ସାଥ ମିଳିବ ଏବଂ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ମକର ରାଶି, ଗୁରୁତ୍ୱପୂର୍ଣ୍ଣ କାମରେ ବରିଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ଲାଭଦାୟକ ପ୍ରମାଣିତ ହେବ। କୁମ୍ଭ ରାଶି, ନୂତନ ଆୟର ଉତ୍ସ ଖୋଲିବ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମୀନ ରାଶି, ଅଟକ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଦିନଟି ଶାନ୍ତିପୂର୍ଣ୍ଣ ରହିବ। ଆଉ ସୀତାରାମଙ୍କ କୃପାରୁ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ଏବଂ ସଫଳ ହେଉ, ଏହି କାମନା ସହ ରହୁଛି। ଧନ୍ୟବାଦ। ଜୟ ସୀତାରାମ।